ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ତଥା ଡକ୍ଟର ହରେକୃଷ୍ଣ ମହତାବଙ୍କ ଆଜି ଓଡ଼ିଶା ଇତିହାସ ବହି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଉନ୍ମୋଚିତ କରିଛନ୍ତି। ହିନ୍ଦୀ ଭାଷାରେ ଏବଂ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ ଏହି ବୁକ୍, ଏବଂ ସମସ୍ତ ଓଡ଼ିଆବାସୀଙ୍କ ମନରେ ଆଜି ଖୁସିର ମଧ୍ୟ ଲହରୀ ଖେଳିଯାଇଛି। ଏବଂ ଆମ ସହିତ ଅଛନ୍ତି ଜୟପୁର ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଆଜି PM ଯେଉଁ ପ୍ରକାର ଆଡ୍ରେସ୍ କରିଥିଲେ ସମସ୍ତେ ସେଇ ଆଡ୍ରେସ୍କୁ ଦେଖିଥିଲେ। ଏବଂ ଆମ ସହିତ ଅଛନ୍ତି, କ'ଣ କହିବେ ଭାଇନା, ଆଜି ହେଉଛି ଓଡ଼ିଶାର ଯେଉଁ ଗର୍ବ ଓ ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କର ବହି ଆଜି PM ଆଡ୍ରେସ୍ କରିଛନ୍ତି କିମ୍ବା ଉନ୍ମୋଚିତ କରିଛନ୍ତି, କ'ଣ କହିବେ? କାହାର ଚିନ୍ତାଧାରା ନଥିଲା ଯେ ମହତାବଙ୍କ ବିଷୟରେ ଇତିହାସ ରଚିବା ଭଳି କିଛି ସାଧାରଣ ଲୋକଙ୍କୁ ତାଙ୍କର ଜୀବନିକା ଉପରେ ଜଣାଇବା ପାଇଁ ପ୍ରଥମ ଥର ଯେଉଁ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ମାନନୀୟ ନରେନ୍ଦ୍ର ମୋଦି, ଯେଉଁ ବିଶ୍ୱ ପ୍ରସିଦ୍ଧ ବିଶ୍ୱଗୁରୁ, ସିଏ ଚିନ୍ତା କଲେ ଯେ ଆଜିର ଦିନଟି ମହତାବଙ୍କ ବିଷୟରେ ସମସ୍ତଙ୍କ ଗାଁ ଗହଳି ଭିତରେ ମହତାବଙ୍କର ଜୀବନିକା ଉପରେ ପ୍ରାଞ୍ଜଳ ଭାବରେ ବୁଝେଇବା। ଆମ ତ ବଢ଼ିଆ ହେଇଛି ଯିଏକି ଆମର ହରେକୃଷ୍ଣ ମହତାବ ଉତ୍କଳ କେଶରୀ ପ୍ରଥମ ସିଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଉପରେ ଯେଉଁ ଜୀବନ ଇତିହାସ ସେ ଲେଖିଥିଲେ ସେ ହିନ୍ଦୀରେ ଆଜି ଉନ୍ମୋଚନ କଲେ ମୋଦିଜୀ, ସେ ଉପରେ ମାନେ ବହୁତ ପ୍ରାଞ୍ଜଳ ଭାବରେ ସେ ବୁଝାଇକି କହିଛନ୍ତି। ଏବେ ପର୍ଯ୍ୟନ୍ତ 100 ବର୍ଷ ପୂର୍ତ୍ତି ଅବସରରେ ଆଜି ଏବେ ପର୍ଯ୍ୟନ୍ତ କିଏ ସେ ଜୀବନୀ ଉପରେ ବୁଝାଇବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାର ଇତିହାସ ଉପରେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ପ୍ରୋଗ୍ରାମ୍ ଦେଖିଲେ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ବହି ହିନ୍ଦୀ ଭାଷାରେ ଉନ୍ମୋଚିତ ହୋଇଛି, କ'ଣ କହିବେ? ଆଜ ପବିତ୍ର ବେଲାମେ ଉତ୍କଳ କେଶରୀ ଓଡ଼ିଶାକେ ପ୍ରଥମ ମୁଖ୍ୟମନ୍ତ୍ରୀ ଜୀ ଡକ୍ଟର ହରେକୃଷ୍ଣ ମହତାବ ଜିନ୍ନେ ଓଡ଼ିଶା ଇତିହାସ ଇ ପୁସ୍ତକ କି ରଚନା କି 1946-47 ମେ ଓ ସ୍ୱୟଂ ଏକ ସ୍ୱତନ୍ତ୍ରତା ସେନାନୀ ଥେ। ଉନ୍ହେ ଓଡ଼ିଶା କା ଗୌଡ଼ ଗାନ କିଆ ହେ ଇସ୍ ପୁସ୍ତକ କେ ମାଧ୍ୟମ ସେ। ଅର୍ ଆଜ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇସ୍ ପୁସ୍ତକ କା ବିମୋଚନ କିଏ ହେ ହିନ୍ଦୀ ସଂସ୍କରଣ ମେ, ତାକି ଦେଶ କେ କୋନେ କୋନେ ମେ ଇତିହାସ କା ଗୌରବ ଗାନ କିଆ ଯା ସକେ। ଓଡ଼ିଶା କା ଯୋ ସମୃଦ୍ଧ ଇତିହାସ ହେ, ୟହାଁ କେ ଯୋ କ୍ରାନ୍ତିକାରୀ ହୁଏ ହେ, ସ୍ୱତନ୍ତ୍ରତା ସେନାନୀ ହୁଏ ହେ, ଜିନ୍ହୋନେ ବଳିଦାନ ଦିଆ ହେ ଦେଶ କେ ଲିଏ, ୟେ ଓଡ଼ିଶା ହିଁ ନହିଁ ସାରେ ରାଜ୍ୟ ମେ ଇସ୍କା ପ୍ରସାର ହୋ ପ୍ରଚାର ହୋ, ତାକି ଲୋକ ଜାନେ କି ଓଡ଼ିଶା କା ଇତିହାସ କିତନା ଗୌରବଶାଳୀ ହେ, କିତନା ଗୌରବମୟୀ ହେ। ୟେ ଯେ ଓଡ଼ିଶା ଇତିହାସ କା ଯେ ପୁସ୍ତକ ହେ ଡକ୍ଟର ହରେକୃଷ୍ଣ ମହତାବଜୀ ନେ ଲିଖା ଥା, ୟେ ଓଡ଼ିଶା ତକ ହି ସୀମିତ ଥା, ଇସ୍କା ଦେଶ କେ ଅନ୍ୟ ହିସ୍ସୋ ମେ କୈସେ ପ୍ରଚାର ହୋ ପ୍ରସାର ହୋ, ଲୋକ ଇତିହାସ କୁ କୈସେ ଜାନେ ଓଡ଼ିଶା କା ଇତିହାସ କୁ, ଇସ୍କେ ଲିଏ ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ନେ ଉନ୍କେ ବେଟେ ଡକ୍ଟର ମହତାବ କେ ବେଟେ ଭର୍ତ୍ତିହରି ମହତାବ ଜୀ କୁ ପ୍ରେରିତ କିଆ କି ଉନ୍ହେ କୈସେ ଇସ୍କା ସଂସ୍କରଣ କରେ, ହିନ୍ଦୀ କା ଅନୁବାଦ କରେ, ତାକି ଦେଶ କେ ଚାରୋ ଓର ଫୈଲ ସକେ ୟେ ଇତିହାସ। ତ ଉନ୍ହେ ଡକ୍ଟର ଶଙ୍କର ଲାଲ ଯୋ ହିନ୍ଦୀ କେ ଲେଖକ ହେ, ମହାନ ଲେଖକ ହେ, ଉନ୍କେ ଦ୍ୱାରା ଅନୁବାଦିତ କିଆ ହେ ହିନ୍ଦୀ ମେ। ଅବ ୟେ ଯୋ ଗୌରବମୟ ଇତିହାସ ହେ ସାରେ ରାଜ୍ୟ ମେ ୟେ ପୁସ୍ତକ କା ବିମୋଚନ ତ ହୋଗ୍ୟା ପ୍ରଧାନମନ୍ତ୍ରୀ ଜୀ ନେ କିଆ, ଅବ ଇସ୍କା ପ୍ରଚାର ପ୍ରସାର ହୋନା ବାକି ହେ। ଆଗେ ଇତିହାସ ୟହାଁ କା ଯୋ ଗୌରବମୟ ଇତିହାସ ହେ ଗୌରବଶାଳୀ ଇତିହାସ ହେ ଇସ୍କା ହର ଜଗା ପ୍ରଚାର ପ୍ରସାର ହୋଗା।